ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ଚମତ୍କାରୀ ବଶୀକରଣ ତନ୍ତ୍ର ମନ୍ତ୍ର ବିଷୟରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କେହି ନା କେହି କାହାକୁ ନା କାହାକୁ ପ୍ରେମ କରୁଥିବେ ନିଶ୍ଚୟ, କିନ୍ତୁ ଆପଣମାନଙ୍କୁ ସିଏ ହୁଏତ ପ୍ରେମ କରୁନଥିବ କିମ୍ବା ସେ ଆପଣଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ଅନ୍ୟ କେଉଁ ପୁଅ ସହିତ, ଝିଅ ସହିତ ସିଏ ସମ୍ପର୍କ ରଖିଛି ଏବଂ ଆପଣଙ୍କୁ ସିଏ ଭୁଲି ଯାଉଛି, ଆପଣଙ୍କ ସହିତ ବ୍ରେକଅପ୍ କରୁଛି, ଆପଣଙ୍କ କଥା ସେ ଜମାରୁ ମଧ୍ୟ ମାନୁନାହିଁ କିମ୍ବା ଆପଣମାନଙ୍କର ୱାନ୍ ସାଇଡ଼୍ ଲଭ୍ ଅଛି। ଆପଣମାନେ ଚାହାନ୍ତି ତାଙ୍କୁ ଜୀବନ ଥିବା ପର୍ଯ୍ୟନ୍ତ ନିଜର କରିବା ପାଇଁ, କିନ୍ତୁ ଏମିତି କିଛି ଆପଣଙ୍କ ପାଖରେ ସାଧନ ନାହିଁ, ଯାହାଫଳରେ ଆପଣମାନେ ସେସବୁ କରିପାରୁନାହାନ୍ତି। କିନ୍ତୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତନ୍ତ୍ର କହିବି, ଯେଉଁ ତନ୍ତ୍ରଟି ପ୍ରୟୋଗ କରିଲା ମାତ୍ରକେ ଆପଣମାନେ ଯେକୌଣସି ଝିଅ ପୁଅକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଯେକୌଣସି ଝିଅ ପୁଅକୁ ବଶୀକରଣ କରିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଯେଉଁ ତନ୍ତ୍ରବିଧି କହିବି, ସେସବୁକୁ ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିକି ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଯାହା ପାଇଁ ବଶୀକରଣ ପ୍ରୟୋଗ କରିବେ, ସେ ଆପଣଙ୍କ ଠାରେ ବଶୀକରଣ ହେବେ, ଅର୍ଥାତ୍ ପ୍ରେମ କରିବେ। ତଥାପି ଆପଣଙ୍କ ପାଖରେ ସମୟ ଅଭାବ, ଆପଣମାନଙ୍କ ଘରେ ସେମିତି କିଛି ସୁବିଧା ନାହିଁ, ଆପଣଙ୍କ ଗାଁରେ ସେମିତି କିଛି ଗଛ ନାହିଁ କିମ୍ବା ଆପଣଙ୍କ ସହରରେ ସେମିତି କିଛି ସୁବିଧା ନାହିଁ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଯେକୌଣସି ପ୍ରେମିକ ପ୍ରେମିକା ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣମାନଙ୍କ ପାଇଁ ବଶୀକରଣ କାର୍ଯ୍ୟ କରିଦେବୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆମେ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ପ୍ରୋବ୍ଲେମ୍ ଜଣାନ୍ତୁ। ଆମେ ଆପଣମାନଙ୍କୁ ସଲ୍ୟୁସନ୍ କରିକି ପଠାଇଦେବୁ, ଯାହା ମଧ୍ୟ ଆପଣମାନଙ୍କୁ ବାଇ ପୋଷ୍ଟରେ ମିଳିଯିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଗୋଖରମୁଣ୍ଡି, ଭୂଇଁ କଦମ ବୋଲିକି କୁହାଯାଇଥାଏ। ଦେଖନ୍ତୁ, ଏଇଟା ଆପଣଙ୍କ ଅଞ୍ଚଳରେ ନିଶ୍ଚୟ ମିଳିବ, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଖୋଜିବା ପାଇଁ। କାହିଁକିନା ନ ଖୋଜିବେ ତାହେଲେ ଆପଣମାନଙ୍କ ପାଖକୁ କୌଣସି ଜିନିଷ ଆସିବ ନାହିଁ, କିନ୍ତୁ ଖୋଜିବେ ତାହେଲେ ଆପଣମାନଙ୍କୁ ଏହା ନିଶ୍ଚୟ ମିଳିଯିବ। ତ ଆପଣମାନେ ତ ଜାଣିଲେ ଗଛର ନାମ ଆଉ ଚିହ୍ନିଲେ ମଧ୍ୟ ଗଛକୁ, କିନ୍ତୁ ଆପଣମାନେ ଏହାର ତନ୍ତ୍ର ବିଧି କ'ଣ, ସେଇଟା ଜାଣିନାହାନ୍ତି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ କିମ୍ବା ପୂର୍ଣ୍ଣିମା ହେଉ, ଏହି ଦିନ ଆପଣମାନେ ଏହି ଗୋଖରମୁଣ୍ଡିକୁ କ'ଣ କରିବେ? ଆପଣମାନେ ନିମନ୍ତ୍ରଣ ପୂର୍ବକ ଆଣିବେ। କିନ୍ତୁ କେଉଁଟା ଆଣିବେ? ଦେଖନ୍ତୁ, ଏଠି ତ ମୂଳ ଅଛି, ଫଳ ଅଛି, ପତ୍ର ଅଛି, ସବୁକିଛି ଅଛି, କିନ୍ତୁ କେଉଁ ଜିନିଷ ଆପଣମାନେ ଆଣିକି ବଶୀକରଣ କାର୍ଯ୍ୟରେ ପ୍ରୟୋଗ କରିବେ? ଦେଖନ୍ତୁ, ଏହା ହେଉଛି ତା'ର ଚେର। ଆପଣମାନେ କ'ଣ କରିବେ? ଚେରକୁ ହିଁ ଆଣିବେ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଯଦି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏଇଟା ଶନିବାର କିମ୍ବା ରବିବାର ପଡ଼ିଥିବ, ସେଇ ଦିନ ହିଁ ଆଣିବେ। ଅଲଗା କୌଣସି ଦିନ ଆଣନ୍ତି ତାହେଲେ କାମ କରିବ ନାହିଁ। କାହିଁକିନା ସେହି ଦିନ ହିଁ ଏହି ଗଛରେ ବଶୀକରଣ କରିବାର ଶକ୍ତି ରହିଥାଏ, ଯେଉଁଟାକି ତନ୍ତ୍ର ଶକ୍ତି। ଆପଣମାନେ ସେହି ଦିନ ଆଣିବେ, ତାହେଲେ ଆପଣମାନେ ବଶୀକରଣ କାର୍ଯ୍ୟ କରିପାରିବେ। କିନ୍ତୁ ଆପଣମାନଙ୍କୁ ପ୍ରଥମେ ଏହାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବିନା ନିମନ୍ତ୍ରଣରେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଏ ତାହେଲେ ବିଫଳ ହୋଇଥାଏ। ତେଣୁ ଆପଣମାନେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ ଆଉ ନିମନ୍ତ୍ରଣ ଯାହାକୁ ବଶୀକରଣ କରିବେ, ତାହାରି ନାମରେ କରିବେ। ତାପରେ ଆପଣମାନେ କ'ଣ କରିବେ? ନିମନ୍ତ୍ରଣ କରିକି ଆସିଯିବେ ଘରକୁ ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ ଯାଇକି ଏହି ଗଛଟିକୁ ଏକ ନିଶ୍ୱାସରେ ଆପଣମାନେ ଉପାଡ଼ିବେ। ଆଉ ଏଇଟା ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଆଣିବେ, ଅଲଗା କୌଣସି ସମୟରେ ଆଣିବେ ନାହିଁ। ଉପାଡ଼ିକି ଆଣିବେ। ତାପରେ ଘରକୁ ଆଣି ସାରିଲା ପରେ ଆପଣମାନେ କଞ୍ଚା କ୍ଷୀର ପଞ୍ଚାମୃତରେ ଧୋଇଦେବେ। ତାପରେ ଆପଣମାନେ ଏଇଟାକୁ ରଖିଦେବେ, କିଛି ଦିନ ରଖିଦେବେ, 7 ଦିନ, 11 ଦିନ, ଯାହା ବି ରଖୁଛନ୍ତି ରଖନ୍ତୁ। କିନ୍ତୁ ପ୍ରତିଦିନ ଆପଣମାନେ ସେହି ବ୍ୟକ୍ତିର ନାମ ନେଇକି ଆପଣମାନେ ଏହାକୁ ଧୂପ ଦୀପ ଅର୍ପଣ କରିବାକୁ ପଡ଼ିବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଶୁଖିଯିବ, ଗୋଟିଏ ତାବିଜରେ ପୂରେଇବେ ଏବଂ ଆପଣମାନେ ସେହି ବ୍ୟକ୍ତି ପାଖକୁ ଚାଲିଯିବେ ଯାହାକୁ ବଶୀକରଣ କରିବେ ଆଉ କିଛି କପାଳରେ ଲଗାଇବେ, ଅର୍ଥାତ୍ ଚିତା ଘେନିବେ।